ଧୀରେ ଧୀରେ ଅର୍ଚ୍ଚନାର କଳା କାରନାମାର ଭିତରକୁ ଭିତରକୁ ଯାଉଛି ଇଡି। ପ୍ରତିଦିନ କିଛି ନୂଆ ନୂଆ ତଥ୍ୟ ବାହାରୁଛି। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମାରାଥନ୍ ଜେରା ପରେ ଅନେକ ତଥ୍ୟ ମିଳିଥିବା ସୂଚନା ମିଳିଛି। ସେହିପରି ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ ଇଡିକୁ ଦେଇଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ତଥ୍ୟ ଆଧାରରେ ତଦନ୍ତର ପରବର୍ତ୍ତୀ ଦିଗ ନିର୍ଦ୍ଧାରଣ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେମାନେ କିଛି ବଡ଼ବଡ଼ିଆଙ୍କ ନାଁ ନେଇଥିବା ସୂଚନା ମିଳିଛି। ସେମାନଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ହେବ। ଯେଉଁମାନେ ଅର୍ଚ୍ଚନାଙ୍କ ଲିଙ୍କରେ ଥିଲେ, ଶ୍ରଦ୍ଧାଞ୍ଜଳି କହିଛନ୍ତି, କେମିତି ହନିଟ୍ରାପ୍ରେ ବଡ଼ ମୁଣ୍ଡକୁ ଫସାଉଥିଲେ ନାଗଚାନ୍ଦ ଦମ୍ପତି, କେମିତି କରୁଥିଲେ ଡିଲ୍, ବ୍ଲାକମେଲିଂର ପ୍ଲଟ୍ କେଉଁଠି ରଚନା କରୁଥିଲେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର, କାହାଠୁ କେତେ ଟଙ୍କା ହାତେଇଛନ୍ତି, ହନିଟ୍ରାପ୍ରେ ତାଙ୍କ ଭୂମିକା କ'ଣ ରହିଥିଲା, ସେ ନେଇ ଶ୍ରଦ୍ଧାଞ୍ଜଳିଠାରୁ ତଥ୍ୟ ହାତେଇଛନ୍ତି ଇଡି ଅଧିକାରୀ। ଦୁଇ ଦିନରେ ଶ୍ରଦ୍ଧାଞ୍ଜଳିଙ୍କୁ 29 ଘଣ୍ଟା ଧରି ଜେରା କରାଯାଇଛି। 23 ତାରିଖରେ 15 ଘଣ୍ଟା ଓ ଗତକାଲି 14 ଘଣ୍ଟା ଜେରା ହୋଇଥିଲେ ଶ୍ରଦ୍ଧାଞ୍ଜଳି। ସେ କିଛି ବଡ଼ବଡ଼ିଆଙ୍କ ନାଁ ନେଇଥିବା ମଧ୍ୟ ଜଣାପଡ଼ିଛି। ସେହିପରି ଗତକାଲି ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ମଧ୍ୟ ଜେରା କରିଥିଲା ଇଡି। 9 ଘଣ୍ଟା ଜେରା କରିଥିଲେ ଇଡି ଅଧିକାରୀ। ଶ୍ରଦ୍ଧାଞ୍ଜଳି ଓ ଚନ୍ଦନକୁ ମୁହାଁମୁହିଁ ଜେରା ହୋଇଥିଲା। ଡ୍ରାଇଭର ଚନ୍ଦନ ଇଡି ଆଗରେ ରଖିଛି ଅର୍ଚ୍ଚନାଙ୍କ ପୁରା ତଥ୍ୟ। ଚନ୍ଦନ ଅର୍ଚ୍ଚନାଙ୍କୁ ନେଇ କେଉଁଆଡ଼େ ଯାଉଥିଲେ, ଅର୍ଚ୍ଚନାଙ୍କୁ କିଏ କିଏ ଭେଟୁଥିଲେ, କ'ଣ ରହୁଥିଲା ତାଙ୍କ ଗତିବିଧି, ସେ ସବୁର ଉତ୍ତର ପାଇଛି ଇଡି। ବ୍ୟୁରୋ ରିପୋର୍ଟ, ANS ଓଡ଼ିଆ।